फाइनाली आम रास्ता उपरକୁ ପଳେଇ ଆସିଲୁଣି। ଭାଇ ଜଣକ ଏବେ ଆମେ ଫୋନ୍ କରିଥିଲୁ ଯେହେତୁ ସେ କହିଲେ ହଁ ମୁଁ ପହଞ୍ଚୁଛି ଆଉ ଆପଣମାନେ ବି ପହଞ୍ଚି ଯାଆନ୍ତୁ। ପାଖାପାଖି ବି ହେଇଗଲୁଣି ଲୋକେସନ୍ ଯେଉଁଠି ଟିକେ ଇଏ ହେଇଥିଲା। ଭାଇ ଜଣକ ଅନଲାଇନ୍ରେ ପାର୍ସଲ୍ ମଗାଇଲା ହେଲା। ମୁଁ ଭାଇ ମୋ ଜୀବନରେ ତ ପ୍ରଥମ ଥର ଖାଇବାକୁ ଯାଉଛି ପିଜା। କେବେ ଏମିତି ଅନଲାଇନ୍ ମଗାଇକି ଖାଇନି। ଜୟ ଜଗନ୍ନାଥ। ଭାଇ ଜଣକ ଆସିବା ହେଇଗଲାଣି, କାହିଁ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି। ଏ ବାଇକ୍ଟି ମଧ୍ୟ ବର୍ତ୍ତମାନ ଆସୁଛି, ଏଇ ଜଣକ ବୋଧେ ତ। ହଁ ହଁ, ଭାଇ ଆସିଗଲେ ଆଉ କ'ଣ, ଯିବା ଆଗ ରିସିପ୍ଟଟା କରିଦେବା। फाइनाली ମୁଁ ପିଜା ପାଇଗଲି। ବର୍ତ୍ତମାନ ବାହାରିଲି ରୁମ୍କୁ, ଗଲେ ଆଗ ବସିକି ବୁହାଏ ଖାଇବି ପେଟ ପୂରେଇକି ପୁରା। ପିଜା ବହୁତ ହଟ୍ ଅଛି, ଗରମରେ ପେଟ ତାତି ଯାଉଛି। ତଥାପି ମୁଁ ଧରିକି ଚାଲି ଯାଇକି ଯାଉଛି। ରୁମ୍ରେ ପହଞ୍ଚିଯିବି ଆଉ, ତାପରେ ମୁଁ ରାଗ ସଜାଡ଼ିବି ଆଉ। फाइनाली ମୁଇଁ ପିଜା ନେଇକି ରୁମ୍ରେ ପହଞ୍ଚିଗଲି। ଏବେ ବର୍ତ୍ତମାନ ଆଡ଼େଇକି ଖାଇବାର ଅଛି ଖାଲି। ଭାଇ ଆମର କଲାକଲି କରିକି ବର୍ତ୍ତମାନ ଏସବୁ କ'ଣ ଗୋଟେ ବିଡ଼ି ଥୁଆ ଭଳିଆ ଗୋଟେ ମସଲା ଗୋଟେ ଢାଳୁଛନ୍ତି। ଲଙ୍କା ସସ୍ ଟମାଟୋ ସସ୍ ଦେଇଛି, ଭଲ ତ ଦେଖାଯାଉଛି। ଟେଷ୍ଟ କରାହେଇନି, ଟେଷ୍ଟ କଲେ ଜଣାପଡ଼ିବ। ଆପଣମାନେ ବି ଟେଷ୍ଟ କରନ୍ତୁ। ମୁଁ ତ ଖାଉଛି, ଭାରି ଭଲ ଲାଗୁଛି। ରାତି ବର୍ତ୍ତମାନ 12:30 ବାଜିଲାଣି।